हेलो स्टूडेंट्स, वेलकम टू आवर चैनल। लास्ट वीडियो में जनरल साइंस रो किसी क्वेश्चन डिस्कशन करते आगुरी भी आउ किसी वीडियो अपलोड होता जोटा कि लाइफ स्टॉक इंस्पेक्टर पर इंपोर्टेंट था जो मैंने देखी ना वीडियो प्लेलिस्ट अच्छी देखने तो आज आपको नहीं आसमें हिस्ट्री जियोग्राफी और पॉलिटी किसी इंपोर्टेंट क्वेश्चन जोटा कि स्टूडेंट्स रिक्वेस्ट करते तो चलो देखा कौन सब क्वेश्चन रही। फास्ट क्वेश्चन कला हुई छरपान साइटेड डॉग आमर इंपोर्टेंट साइट टू क्वेश्चन भी आसे मन रख इंपोर्टेंट साइट जोटा कि लोथाल है कालीबैंगन है धोलाबीरा है तो कहीदेवी आपको लोथालटा एक्चुअली हरपान साइट किए डिस्कवर करते हरपान साइट डिस्कवर होता है दयाराम सायरी द्वारा केवे 1921 डिस्कवर होता है आउ पचार दिए मोहेंजोदार मोहेंजोदार के डिस्कवर होता है मोहेंजोदार डिस्कवर होता है आमर आर डी बनर्जी द्वारा डिस्कवर होता है 1922 डिस्कवर होता है मन रखिए। आज जो क्वेश्चन आसे आम हरपाटा आम कौ नदी कूल रही है हरपाटा आम रवि नदी कूल डेवलप होता से कही कि लोथाल आम जान लें हुई छरपान साइटेड डग आम डग साइट कौटा था लोथाल जोटा था गुजरात में मन रखिए। आज जी आम कालीबैंगन गोटे साइट था सेटा भी इंपोर्टेंट साइट था सेटा राजस्थान रे कालीबैंगन थिला आमर राजस्थान रे एटा कौन पाई फेमस थिला एटा थिला आमर ब्लैक बंगाल फैक्ट्री सेट देखा मिलता तापर से धोलाबीरा गोटे साइड अच्छी सेटा गुजरात अच्छी मन रखिए। तीन टा जिनस मन रखिए लोथाल गुजरात कालीबैंगन राजस्थान धोलाबीरा गुजरात मन रखिए। तापर से कहला क्वेश्चन बाय होम दुई नंबर टा भी तो जान लें मोहेंजोदड़ो डिस्कवर आर डी बनर्जी 1922 मन रखिए। तीन नंबर क्वेश्चन है बाय होम वाज द प्रैक्टिस ऑफ सत्य वाज डिक्लेयर इलीगल एटा किए डिक्लेयर करते इलीगल लॉर्ड विलियम बेंटिक मन रखिए। तापर से कहला द वर्ल्ड फेमस खजुराहो स्कल्पचर आर इन व्हिच स्टेट एटा आम मध्यप्रदेश में अच्छी तो खजुराहो टेम्पल जो अच्छी एटा आम हिंदू आउ जैन को टेम्पल हिंदू एंड जैन टेम्पल यहाँ आम यूनेस्को वर्ल्ड हेरिटेज साइट भी गोटे। तापर से केबे का टाइम रहता है चंडेला डायनेस्टी जो होता चंडेला डायनेस्टी पीरियड में यहाँ होता मन रखिए। तापर क्वेश्चन कहला इन व्हिच कंट्री वाज बुद्धिज्म फर्स्ट प्रोपगेटेड आउटसाइड इंडिया आमर इंडिया बाहर के स्प्रेड कराई फेमस होता यहाँ आम कौ कंट्री होता है श्रीलंका आउ क्वेश्चन पचारे बुद्धिज्म जेनिज्म भी बहुत सारा क्वेश्चन आसे जदि आमर आपण मैंने देखा चाहते प्लेलीस्ट भिडियो अच्छी पूरा बेसिक डिटेल्स कहुच जो मैंने देखी ना देखने बुद्धिज्म आउ जेनिज्म बहुत सारा क्वेश्चन अच्छे तो कहीदेक चाहिए बुद्धिज्म आम बुद्धिस्ट काउनसिल क्वेश्चन आसे जोटा कि फास्ट बुद्धिस्ट काउनसिल के सेकेंड बुद्धिस्ट काउनसिल के थर्ड फोर्थ चार्टा आम बुद्धिस्ट काउनसिल होता मन रखिए। फास्ट आई है 483 बीसी सेकेंड है आमर आई थिंक 383 बीसी थर्डटा 251 बीसी 72 एडी फोर्थ आई है जोटा कि प्लेस था फास्ट रो आम राजगिरी होता आम प्लेस रू भी बहुत सारा क्वेश्चन पचारे कि फास्ट बुद्धिस्ट काउनसिल कौ जगार होता तार चेयरमैन किए थे आउ का अंडर होता है मैंने किए से टाइम राजा थे सेमती क्वेश्चन पचारे से मन रखा चेषा करेंगे जोटा कि फास्ट बुद्धिस्ट काउनसिल 483 बीसी होता फास्ट बुद्धिस्ट काउनसिल राजगिरी होता महाकशप आम चेयरमैन थे अजात शत्रु आम किंग थे से भाई आम मन रखे जो देखी ना वीडियो प्लेलिस्ट अच्छे देखने तापर आउ पचारे कि बुद्ध केबे जन्मग्रहण करते कौटी डेथ होता फास्ट सर्मन केबे देते एमती सारा क्वेश्चन आसे महावीर जैन मैंने से महावीर जैनिज्म क्वेश्चन आसे फास्ट आम तीर्थंकर किए थे यहाँ आम 24 जो तीर्थंकर अच्छी लास्ट तीर्थंकर किए थे एमती सारा क्वेश्चन आसे तो मन रखिए बुद्धिज्म जैनिज्म बहुत सारा क्वेश्चन आसे सेगुड़ा देखने टे देखो फास्ट बुद्धिस्ट काउनसिल कौटी होता राजगिरी होता का चेयरमैन किए थे आमर थे महाकशप थे महाकशप थे चेयरमैन थे आम किंग किए थे से टाइम अजात शत्रु किंग थे मन रखिए। तापर से कहला फ्रॉम व्हेयर डिड महात्मा गांधी स्टार्टेड हिस्टोरिक दांडी मार्च कौटू स्टार्ट होता दांडी मार्च आम स्टार्ट होता साबरमती आश्रम साबरमती आश्रम आमर जाइला दांडी जाइए जी क्वेश्चन पचारे केबे स्टार्ट होता यहाँ आम साबरमती आश्रम स्टार्ट होता आम 12 मार्च 1930 स्टार्ट होता दांडी केबे पहुँचे आम से पहुँचे 6 April 1930 मन रखिए। तापर से कहला हु वाज रेस्पोनसिबल फॉर द इंटीग्रेशन ऑफ इंडियन प्रिंसली स्टेट आमर एटा किए रेस्पोनसिबल आम सर्दार पटेल थे सर्दार वल्लभ भाई पटेल थे मन रखिए। व्हाट इज द मीनिंग ऑफ बुद्ध बुद्ध रो मीनिंग है द एनलाइटेड वन बुद्धिज्म देख बहुत सारा क्वेश्चन आसे कही आगु बुद्धंर ये आगु कौन आउ कौन ना जो जाए साक्य मुनि भी बुद्ध को कहुए तथागत भी बुद्ध को कहुए फादर किए थे फादर सुधोधन थे मदर महामाया थे सब जिन मन रखिए। फास्ट सर्मन देते सरनाथ सरनाथ फास्ट सर्मन देते आउ सी महान महापरिनिर्वाण जोटा कि डेथ होता से खुशीनगर थिला खुशीनगर ये सब जिनस मन रखिए। तापर से कहला
क्वेश्चन बाय होम वाज द होम रूल मूवमेंट इन इंडिया स्टार्टेड होम रूल मूवमेंट के स्टार्ट होता यहाँ आम 1916 स्टार्ट होता है क्या द्वारा होता है अनिवेशन राव बाल गंगाधर तिलक अनिवेशन राव बाल गंगाधर तिलक यहाँ स्टार्ट करते ऑब्जेक्टिव थिला कि सेल्फ गवर्नमेंट डिमांड करते मन रखिए तापर से गला हु हेज बीन कॉल्ड नेपोलियन ऑफ इंडिया नेपोलियन ऑफ इंडिया क्या कहुए समुद्रगुप्त को कहुए मन रखिए से गला ह्विच रूलर फॉर द फोर्थ एंग्लो मैसूर वार इन ह्विच ही वाज किल्ड फोर्थ एंग्लो मैसूर वार रे किए डेथ करते टीपू सुल्तान डेथ करते मन रखिए से कहला सिराजुद्दौला वाज डिफिटेड बाय लॉर्ड क्लाइव इन ह्विच बैटल आमर बैटल रु बहुत सारा क्वेश्चन आसे बैटल रु भी वीडियो गोटे अपलोड होता जोटा कि आप देखी ना देखी ने यहाँ पूरा डिटेल्स हिस्ट्री सब बैटल से कवर होता तो बैटल ऑफ पलासी के 1757 होता यहाँ आम ब्रिटिश पटु थे आम रॉबर्ट क्लाइव थे आमर एपटू थे आम सिराजुद्दौला थे नवाब बेंगल थे मन रखिए बैटल ऑफ पलासी होता आम 1757 से भाला पचारे बैटल ऑफ बुक्सार के 1764 बुक्सार होता मन रखिए से गला व्हेन वाज द इंडस वैली सिविलाइजेशन फ्लोरिस्ट एटा केबे हेतला इंडस वैली सिविलाइजेशन 1750 रु 1750 BC मन रखिए से गला हु इज द फादर ऑफ लोकल सेल्फ गवर्नमेंट फादर ऑफ लोकल सेल्फ गवर्नमेंट क्या कहला लॉर्ड रिपन को कहला मन रखिए से गला इन एंशिएंट इंडिया नालंदा यूनिवर्सिटी वाज ए ग्रेट सेंटर ऑफ स्टडी व्हिच रिलीजन नालंदा यूनिवर्सिटी कोटा आम फेमस थिला आमर महायन बुद्धिज्म थिला बुद्धिज्म को सेतेबेले बहुत माने प्रायोरिटी देकी सेतेबेले एटा ए कराथला तो नालंदा यूनिवर्सिटी रे आमर इयारो स्टडी रे इंक्लूड करा जितला मन रखे तापर से कहिजी देखंतु बुद्धिज्म उपरे जैनिज्म उपरे बहुत सारा क्वेश्चन आसुजी देखी नेबे टिके तो तापर क्वेश्चन कला व्हिच वाज द मेडिवल रूलर हु वाज द फर्स्ट टू एस्टाब्लीश मिनिस्ट्री ऑफ एग्रीकल्चर की एस्टाब्लीश करते आम मोहम्मद बिन तुगलक एस्टाब्लीश करते मन रखिए से गला द फर्स्ट इंडियन टू जॉइन इंडियन सिविल सर्विस किए फर्स्ट इंडियन किए थे जेकि इंडियन सिविल सर्विस जॉइन करते आमर सत्येन्द्रनाथ ठाकुर थे मन रखिए हु वाज द फाउंडर ऑफ नंद डायनेस्टी नंद डायनेस्टी फाउंडर किए थे महापद्म नंद नंद डायनेस्टी फाउंडर मन रखिए तापर से क्वेश्चन कला व्हिच वाज फोर्ट इन 1192 कौटा कौ बैटल लड़ाई था सेकेंड बैटल ऑफ तोराइन थी सेकेंड बैटल ऑफ तोराइन टा के 1192 क्या मध्य होता है पृथ्वीराज चौहान और मोहम्मद गोरी भितर जो थे कि पृथ्वीराज चौहान हारी जाते से पचारे फास्ट बैटल ऑफ तोराइन के फास्ट बैटल ऑफ तोराइन होता 1991 होता भी आम पृथ्वीराज चौहान और मोहम्मद गोरी मध्य होता जो थे पृथ्वीराज चौहान जीति मोहम्मद गोरी हारी जाते क्वेश्चन है व्हिच रूलर हेड ग्रांटेड दिवानी राइट्स देते क्या ईस्ट इंडिया कंपनी को देते किए देते सालम टू देते मन रखिए सालम टू दिवानी राइट्स देते व्हिच सिख गुरु कॉल्ड हिमसेल्फ सच्चा बादशाह क्या कहुए आम गुरु हरगोविंद को कहुए सच्चा बादशाह मन रखिए ये सिक्स्थ गुरु थे आम हु वाज द नेक्स्ट क्वेश्चन कहला हु वाज द सिख गुरु टू बी सल्टर बाय औरंगजेब एटा किए थे आम गुरु टेग बहादुर थे गुरु टेक बहादुर ये 10th गुरु थे मन रखिए 10th गुरु औरंगजेब यहाँ लोकों सामने यहाँ ये करते कौन कि पीएचडी करते बेक काटी देते तो मन रखिए 10th गुरु थे गुरु हरगोविंद थे 6th गुरु जी कि कहुए कौन सच्चा बादशाह कहुए मन रखिए ह्वाट आर द रियल नेम ऑफ तांतिया टोपे रियल नेम कौन रामचंद्र पांडुरंग है रियल नेम जोटा कि आम फर्स्ट वार ऑफ इंडिपेंडेंस जोटा कि 1857 होता से भी मुख्य भूमिका रही है सिपाही मिटनी भी कहुए इंडियान रेबेलियन कहुए 1857 को भी मुख्य भूमिका रही है मन रखिए द रियल नेम ऑफ तांतिया टोपे इज रामचंद्र पांडुरंग मन रखिए से क्वेश्चन कहला बाय होम वाज द स्वराज एज ए नेशनल डिमांड फर्स्ट मेड स्वराज जो नेशनल डिमांड आम मांग होता है किए करते क्या द्वारा यहाँ दादा भाई नारोजी द्वारा होता मन रखिए दादा भाई नारोजी यहाँ आम इंडियन नेशनल कांग्रेस रो आमर कोलकाता सेक्शन जोटा आमर 1906 डिमांड करा हितला मन रखिए तो आईएनसी रु बहुत सारा क्वेश्चन आसे इंडियन नेशनल कांग्रेस रु बहुत सारा क्वेश्चन अच्छे एटा केबे फाउंड हितला 1885 रे हितला बाय एओ होम ओला नक्टाभियान होम द्वारा हितला जो थी आमर आउ थिले तांकर तांको सांगरे थिले आमर दादा भाई नारोजी थिले से दिलसा
ଜିନିଷ ୱାଚା ବି ଥିଲେ। ତ ଏଇଟା ଆମର ଫାଷ୍ଟ, ଏଇଟା ଆମର କେଉଁଠି ହେଇଥିଲା, ଆମର ଏଇଟା ଆମର ହେଇଥିଲା ଫାଷ୍ଟ, ଆମର ସେସନ୍ ହେଇଥିଲା ବମ୍ବେରେ, ଆଇ ଥିଙ୍କ ବମ୍ବେ ଫାଷ୍ଟ ହେଇଥିଲା ବମ୍ବେରେ। ତ ଆଇନସିରୁ ବହୁତ ସାରା କୋଶ୍ଚିନ୍ ଆସେ, ଦେଖିବେ। ଆଇନସି ଆମର ହେଇଥିଲା 1885 ହେଇଥିଲା, ଏ ଓହମ୍ ଦ୍ୱାରା ହେଇଥିଲା, ଫାଷ୍ଟ ସେସନ୍ ଥିଲା ବମ୍ବେ ଥିଲା ଆଇ ଥିଙ୍କ। ତାପରେ ଏଇଟା ଆମର ଯେଉଁ ସ୍ୱରାଜ ଯେଉଁ ଡିମାଣ୍ଡ ହେଇଥିଲା, ଏଇଟା ଆମର ଦାଦାଭାଇ ନରେଜ ଦ୍ୱାରା ହେଇଥିଲା, ଏଇଟା ଆମର କୋଲକାତା ସେସନ୍ରେ ହେଇଥିଲା, ମନେ ରଖିବେ। ତାପରେ କୋଶ୍ଚିନ୍ ଆସୁଛି, ହୁଇଚ୍ ହିଷ୍ଟୋରିକାଲ ପର୍ସନାଲିଟି ଅଫ୍ ଇଣ୍ଡିଆ ଇଜ୍ ଅଲସୋ ନୋନ୍ ଯେ ବିଷ୍ଣୁଗୁପ୍ତ। ବିଷ୍ଣୁଗୁପ୍ତ କାହାକୁ କୁହାଯାଏ, ଚାଣକ୍ୟକୁ କୁହାଯାଏ, ବିଷ୍ଣୁଗୁପ୍ତ, ମନେ ରଖିବେ। ତାପରେ ସେ କହିଲା, ଦ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଫାଉଣ୍ଡେଡ୍ ପର୍ମାନେଣ୍ଟ ଫ୍ୟାକ୍ଟ୍ରି ଏଟ୍ ସୁରଟ ହୁଇଚ୍ ଇୟର। ସୁରଟରେ ଯେଉଁ ପର୍ମାନେଣ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ୍ କରିଥିଲେ, ଏଇଟା କେବେ ହେଇଥିଲା, ଏଇଟା 1613 ହେଇଥିଲା, 1613 ହେଇଥିଲା, ମନେ ରଖିବେ। ପର୍ମାନେଣ୍ଟଟା ହେଇଥିଲା ଆମର ସୁରଟରେ, ବଟ୍ ଟେମ୍ପୋରାରୀ ଯେଉଁଟା ହେଇଥିଲା 1611। କୋଶ୍ଚିନ୍ ଦେଖିକି ଟିକ୍ କରିବେ, ଯଦି ଟେମ୍ପୋରାରୀ କହିଲା ହେଲେ 1611 ଯେଉଁଟାକି ମସଲିପାଟନମ୍ ଆନ୍ଧ୍ରପ୍ରଦେଶରେ ଅଛି, ମସଲିପାଟନମ୍ରେ 1611 ହେଇଥିଲା, ଆଉ ଆମର ପର୍ମାନେଣ୍ଟ ଫ୍ୟାକ୍ଟ୍ରି ହେଇଥିଲା 1613 ଯେଉଁଟାକି ଆମର ସୁରଟରେ ହେଇଥିଲା, ମନେ ରଖିବେ। ତାପରେ ସେ କହିଲା କୋଶ୍ଚିନ୍, ଦ ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ, ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ, ଡବ୍ଲୁ ସି ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଫାଷ୍ଟ ନ୍ୟାସନାଲ୍ କଂଗ୍ରେସ, ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ, ମନେ ରଖିବେ। ଟିକେ ଆଗରୁ କହିଥିଲି କି ଏଇଟା ଆମର ଓଲା ଅକ୍ଟାଭିଆନ୍ ହୋମ୍ ଦ୍ୱାରା ଫାଉଣ୍ଡ କରାହେଇଥିଲା ଏନ୍ସି, ଏଇଟା ଆମର 26 ଡିସେମ୍ବର ଆଇ ଥିଙ୍କ ହେଇଥିଲା, ଫାଷ୍ଟ ସେସନ୍ ହେଇଥିଲା ବମ୍ବେରେ, ମନେ ରଖିବେ। ତାପରେ ହୁ ୱାଜ୍ ଦ ଗ୍ରେଟ୍ ରୁଲର୍ ଅଫ୍ କଳିଙ୍ଗ ଇନ୍ ଆନ୍ସିଏଣ୍ଟ ଟାଇମ୍, କଳିଙ୍ଗର ଗ୍ରେଟ୍ ରୁଲର୍ କିଏ ଥିଲେ, ଆମର ଖାରବେଳ ଥିଲେ, ମନେ ରଖିବେ। ହୁଇଚ୍, ତାପରେ କୋଶ୍ଚିନ୍ ନମ୍ବର 30, ହୁଇଚ୍ ରୁଲର୍ ୱାଜ୍ ଏଡନ୍ ଦ ଟାଇଟିଲ୍ ଅଫ୍ ମହାରାଜାଦି ରାଜା, କାହାକୁ କୁହାଯାଏ, ଆମର କିଙ୍ଗ୍ ଅଫ୍ କିଙ୍ଗ କାହାକୁ କୁହାଯାଏ, ଚନ୍ଦ୍ରଗୁପ୍ତ ମହାନଙ୍କୁ କୁହାଯାଏ, ମନେ ରଖିବେ। ତାପରେ କୋଶ୍ଚିନ୍ ଅଛି, ଇଏ ଚନ୍ଦ୍ରଗୁପ୍ତ ମହାନ ଇଏ ହେଲା ଗୁପ୍ତ ଡାଇନେଷ୍ଟିର ରୁଲର୍ ଥିଲେ। ତାପରେ ଅଛି, ତାପରେ କୋଶ୍ଚିନ୍ ଅଛି, ଦ ଫାଷ୍ଟ ସତ୍ୟାଗ୍ରହ ମୁଭମେଣ୍ଟ ଲେଡ୍ ବାଇ ମହାତ୍ମା ଗାନ୍ଧୀ କ'ଣ ଥିଲା, ଆମର ଫାଷ୍ଟ ସତ୍ୟାଗ୍ରହ ଆମର ଚମ୍ପାରଣ ସତ୍ୟାଗ୍ରହ ହେଇଥିଲା। ଯଦି କୋଶ୍ଚିନ୍ ପଚାରେ କେବେ ହେଇଥିଲା, 1916 ହେଇଥିଲା। ଏଇ ସତ୍ୟାଗ୍ରହରୁ ବହୁତ ସାରା କୋଶ୍ଚିନ୍ ଆସେ ମୁଭମେଣ୍ଟରୁ, ଯେଉଁଟାକି ଚମ୍ପାରଣ ହେଲା, ଖେଦ ହେଲା, ଖିଲାପତ ହେଲା, ଏଗୁଡ଼ା ସବୁ ମନେ ରଖିବେ। ଯେଉଁଟାକି ଖେଦ ହେଇଥିଲା 19 ଖେଦ ମୁଭମେଣ୍ଟ 1918 ହେଇଥିଲା, ଖେଦ ମୁଭମେଣ୍ଟ, ତାପରେ ଖିଲାପତ ହେଇଥିଲା, ମନେ ରଖିବେ। ତାପରେ ସେ କହିଲା, ହୁ ଗେଭ୍ ଦ ଟାଇଟିଲ୍ ମହାତ୍ମା ଟୁ ଗାନ୍ଧିଜୀ, ଗାନ୍ଧିଜୀକୁ କିଏ ମହାତ୍ମା ଟାଇଟିଲ୍ଟା କିଏ ଦେଇଥିଲେ, ଆମର ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ, ମନେ ରଖିବେ। ତାପରେ ସେ କୋଶ୍ଚିନ୍ କହିଲା 33, ହୁ ୱାଜ୍ ରେସ୍ପନ୍ସିବଲ୍ ଫର୍ ଦ ଡେଥ୍ ଅଫ୍ ହିଜ୍ ଫାଦର୍, ଅଜାତ ଶତ୍ରୁ ଯିଏକି ତାଙ୍କର ଫାଦରଙ୍କ ଡେଥ୍ ପାଇଁ ରେସ୍ପନ୍ସିବୁଲ, ଆମର ମନେ ରଖିବେ। ତାପରେ କୋଶ୍ଚିନ୍ କହିଲା, ବାଇ ହୋମ୍ ୱାଜ୍ ସୁଧି ମୁଭମେଣ୍ଟ ଷ୍ଟାର୍ଟେଡ୍, ସୁଧି ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା, ମାନେ ସୁଧି ମୁଭମେଣ୍ଟ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦ୍ୱାରା ହେଇଥିଲା, ମନେ ରଖିବେ। ଆମର ସୁଧି ମୁଭମେଣ୍ଟ ଯେଉଁଥିରେ ଆମ କନ୍ଭର୍ସନ୍ ଅଫ୍ ନନ୍ ହିନ୍ଦୁ ଟୁ ହିନ୍ଦୁ କରାହେଉଥିଲା, ଏଇଟା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦ୍ୱାରା ହେଇଥିଲା, ମନେ ରଖିବେ। ତାପରେ ସେ କହିଲା କୋଶ୍ଚିନ୍, ହ୍ୱାଟ୍ ୱାଜ୍ ଦ ସ୍କ୍ରିପ୍ଟ ୟୁଜ୍ ଇନ୍ ଆର୍ଲିଏଷ୍ଟ ତାମିଲ ଇନ୍ସ୍କ୍ରିପ୍ସନ୍, ଆର୍ଲିଏଷ୍ଟ ତାମିଲ ଇନ୍ସ୍କ୍ରିପ୍ସନ୍ କେଉଁ ସ୍କ୍ରିପ୍ଟ ୟୁଜ୍ କରାହେଉଥିଲା, ବ୍ରାହ୍ମୀ ୟୁଜ୍ କରାହେଉଥିଲା, ଯେଉଁଟାକି ଆମେ ତାମିଲ ବି କୁହାଯାଏ, ବ୍ରାହ୍ମୀ ଯେଉଁଟାକି ଆମର, ଏହାକୁ ତାମିଲି ବି କୁହାଯାଏ, ମନେ ରଖିବେ। ଅପସନ୍ରେ ତାମିଲି ଆସିଲେ ବି ତାମିଲି ମାରିବେ, ନହେଲେ ଆମର ଦାମିଲି ଗୋଟେ ଆସେ, ଅପସନ୍ରେ ଆମର ଦାମିଲି ବି ଆସେ, ଯେଉଁଟା ଅପସନ୍ ଆସିଲେ ବି ରାଇଟ୍ ଆନ୍ସର୍ ହେବ, ମନେ ରଖିବେ। ତାପରେ କୋଶ୍ଚିନ୍ କହିଲା, ହୁ ଷ୍ଟାର୍ଟେଡ୍ ଦେଟ୍ ଦେୟାର୍ ଇଜ୍ ନୋ ସ୍ଲାଭେରି ଇନ୍ ଇଣ୍ଡିଆ, ଏଇଟା କିଏ ଷ୍ଟାର୍ଟ କରିଥିଲେ, ମେଗାସ୍ତେନି ଷ୍ଟାର୍ଟ କରିଥିଲେ, ମନେ ରଖିବେ। ତାପରେ ସେ କହିଲା, ହୁ ଆଜ୍ ଦ ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ ଅଫ୍ ଆଇଏନ୍ସିର, ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ ଥିଲେ, 37 ନମ୍ବର କୋଶ୍ଚିନ୍, ଏଇଟା ବଦ୍ରୁଦ୍ଦିନ୍ ତ୍ୟାଗୀ ଥିଲେ, ଆମର ଆଇଏନ୍ସିର ଫାଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ ଥିଲେ, ମନେ ରଖିବେ। ତାପରେ ସେ କହିଲା, ହୁ ଲେଡ୍ ଦ ଏଜିଟେସନ୍ ଏଗେନ୍ଷ୍ଟ ଦ ପାର୍ଟିସନ୍ ଅଫ୍ ବେଙ୍ଗଲ, ପାର୍ଟିସନ୍ ଅଫ୍ ବେଙ୍ଗଲରେ କାହାର ଇଏ ରହିଛି, ମୁଖ୍ୟ ଭୂମିକା ରହିଥିଲା, ଆମର ସୁରେନ୍ଦ୍ରନାଥ ବାନାର୍ଜୀ ରହିଛି ତାଙ୍କର ମୁଖ୍ୟ ଭୂମିକା, ଯେଉଁଟାକି 1905 ହେଇଥିଲା, ମନେ ରଖିବେ। ତାପରେ ସେ କହିଲା, ଇନ୍ ଇଣ୍ଡିଆ ହ୍ୱାଟ୍ ଡିଡ୍ ଦ ଡଚ୍ ଏଷ୍ଟାବ୍ଲିଶ୍ ଦେୟାର୍ ଆର୍ଲିଏଷ୍ଟ ଫ୍ୟାକ୍ଟ୍ରି, ଡଚ୍ କେଉଁଠି ଆମର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିଥିଲେ, ଆମର ମସଲିପାଟନମ୍ ଏପିରେ ଯେଉଁଟା ଅଛି ମସଲିପାଟନମ୍। ତାପରେ ସେ କହିଲା କୋଶ୍ଚିନ୍ ନମ୍ବର 40, ସେ କହୁଛି, ହୁଇଜ୍ ଦ ଗଡ୍ ହୁଇଚ୍ ଇଜ୍ ଦ ଗଡ୍ ହୁ ଇଜ୍ ଦ ମୋଷ୍ଟ ପ୍ରମିନେଣ୍ଟ ଇନ୍ ଋଗ୍ବେଦ, ଋଗ୍ବେଦରେ କାହାକୁ ଆମର କେଉଁ ଗଡ଼କୁ ବେଶୀ ମାନାଯାଏ, ଆମର ଇନ୍ଦ୍ର, ମନେ ରଖିବେ। ତାପରେ ସେ କୋଶ୍ଚିନ୍ କହିଲା, ଏକର୍ଡିଂ ଟୁ ଜେନ୍ ୱାଜ୍ ଦ ଫାଉଣ୍ଡର ଅଫ୍ ଜେନିଜମ୍, ଜେନିଜମ୍ର ଫାଉଣ୍ଡର କିଏ, ରିଷଭନାଥ। ତ ଜେନିଜମ୍ରେ ବହୁତ ସାରା ବି କୋଶ୍ଚିନ୍ ଆସେ, ମନେ ରଖିବେ। ମହାବୀର ଜେନ୍ ଜେନିଜମ୍ ଫାଷ୍ଟ ତୀର୍ଥଙ୍କର ହେଲେ ରିଷଭନାଥ, ତାପରେ ଆମର ଲାଷ୍ଟ ତୀର୍ଥଙ୍କର ହେଲେ ଆମର ବର୍ଦ୍ଧମାନ ମହାବୀର। ତ ସିଏ ଆମର କେଉଁଠି ଜନ୍ମଗ୍ରହଣ କରିଥିଲେ, କୁଣ୍ଡା ଗ୍ରାମ ଯେଉଁ କୁହାଯାଏ, ଆମର ମୁଜାଫରପୁର ବିହାରରେ ଜନ୍ମଗ୍ରହଣ କରିଥିଲେ, 540 BC ଜନ୍ମଗ୍ରହଣ କରିଥିଲେ। ଫାଦର ଥିଲେ ସିଦ୍ଧାର୍ଥ, ମା ଥିଲେ ତ୍ରିଶଳା, ୱାଇଫ୍ ଥିଲେ ଯଶୋଦା, ମନେ ରଖିବେ। ଏଗୁଡ଼ା ସବୁ ବହୁତ ବାର କୋଶ୍ଚିନ୍ ଆସେ, ସିଏ ଆମର ଯଦି କୋଶ୍ଚିନ୍ ଆସେ ଆଉ କେଉଁଠି ଆମର ଫାଷ୍ଟ ସର୍ମନ୍ ଦେଇଥିଲେ କ'ଣ, ସେଗୁଡ଼ା ବି ଟିକେ ଦେଖିବେ। ତ ତାଙ୍କର ଯଦି ଆଉ ଗୋଟେ କୋଶ୍ଚିନ୍ ଅଛି, ଆମର ମହାବୀର ଜେନ୍ ତାଙ୍କର ଏମ୍ବ୍ଲେମ୍ କ'ଣ ଥିଲା, ଏମ୍ବ୍ଲେମ୍ ଥିଲା ତାଙ୍କର ଲାୟନ୍ ଥିଲା, ମନେ ରଖିବେ।
ତାପରେ ଡେଥ୍ ତାଙ୍କର ହେଇଥିଲା ଆଇ ଥିଙ୍କ 72 ଏଜ୍ରେ ହେଇଥିଲା, 468 BC ହେଇଥିଲା। ତ ରିଲେଟେଡ୍ କ୍ୱେଶ୍ଚିନ୍ କିଛି ମନେ ରଖିବାକୁ ଚେଷ୍ଟା କରିବି, ଯାହା ମୋତେ ଠିକ୍ ଲାଗୁଛି ମୁଁ ସେଗୁଡ଼ା ଆପଣଙ୍କ ସାଙ୍ଗେ ସେୟାର୍ କରୁଛି। କିନ୍ତୁ ଆପଣ ନିଜେ ନିଜର ଗୋଟେ ବି ପ୍ରିପାରେସନ୍ ସାଇଡ଼୍ ବାଇ ସାଇଡ଼୍ ରଖିଥିବେ। ତ ଦେଖନ୍ତୁ ଜେନିଜମରେ ବହୁତ ସାରା କ୍ୱେଶ୍ଚିନ୍ ଆସେ, ମନେ ରଖିବାକୁ ଚେଷ୍ଟା କରିବେ। ତାପରେ 42 ନମ୍ବର କ୍ୱେଶ୍ଚିନ୍ ହେଲା, ହାଉ ୱାଜ୍ ଆକବର୍ସ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ ନନ୍, ଆକବରଙ୍କର ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ କ'ଣ କୁହାଯାଏ, ଜବ୍ତି ସିଷ୍ଟମ କୁହାଯାଏ, ମନେ ରଖିବେ। ତାପରେ କ୍ୱେଶ୍ଚିନ୍ ନମ୍ବର 40 ଥିଲା, ହୁ ୱାଜ୍ ଦ ଭାଇସ୍ରେ ଅଫ୍ ଇଣ୍ଡିଆ ଆଟ୍ ଦ ଟାଇମ୍ ଅଫ୍ ଜାଲିଆନାୱାଲା ବାଗ ମାସ୍କରେ। ଏଇଟା ଆମର କାର କିଏ ସେ ଟାଇମ୍ରେ ଥିଲେ, ଲର୍ଡ ଚେମ୍ସଫୋର୍ଡ ଥିଲେ। ତ ମନେ ରଖିବେ ଜାଲିଆନାୱାଲା ବାଗ ମାସ୍କରେ ଆମର କେବେ ହେଇଥିଲା, 1919 ହେଇଥିଲା, ଯେଉଁଟାକି 1919 ହେଇଥିଲା, 13 April ହେଇଥିଲା ଆମର। ୟାକୁ ଅମୃତସର ମାସ୍କରେ ବି କୁହାଯାଏ, ମନେ ରଖିବେ। ତାପରେ କ୍ୱେଶ୍ଚିନ୍ କହିଲା, ହୁଇଜ୍ ଡାଇନେସି ୱାର୍ ଆସୋସିଏଟେଡ୍ ୱିଥ୍ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ, ଗାନ୍ଧାର ସ୍କୁଲ ଅଫ୍ ଆର୍ଟ କେବେ ଫ୍ଲୋରିଶ ହେଇଥିଲା। ଏଇଟା ଆମର କୁଷାଣ ଟାଇମ୍, କୁଷାଣ ଡାଇନେଷ୍ଟି ଟାଇମ୍ରେ ହେଇଥିଲା, ଯେଉଁ ରାଜା ଥିଲେ କନିଷ୍କ ଥିଲେ, ମନେ ରଖିବେ। ତାପରେ କ୍ୱେଶ୍ଚିନ୍ କହିଲା, ଏଟ୍ ହୁଇଚ୍ ୱାନ୍ ପ୍ଲେସ୍ ଡିଡ୍ ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଷ୍ଟାର୍ଟ ହିଜ୍ ସତ୍ୟାଗ୍ରହ, ଫାର୍ଷ୍ଟ ସତ୍ୟାଗ୍ରହ କେବେ ହେଇଥିଲା, ଚମ୍ପାରନ୍ ସତ୍ୟାଗ୍ରହ ହେଇଥିଲା, ଯେଉଁଟାକି ଆମର ଟିକେ ଆଗରୁ କହିଥିଲି ମୁଁ, 1916 ହେଇଥିଲା, ମନେ ରଖିବେ। ହୁ ୱାଜ୍ କଲ୍ଡ ଜିନ୍ଦାପିର ଲିଭିଙ୍ଗ ସେଣ୍ଟ, କାହାକୁ କୁହାଯାଏ ମୋଗଲ ମୋଗଲ ଏମ୍ପାୟର କାହାକୁ ଆମର ଜିନ୍ଦାପିର କୁହାଯାଏ, ଔରଙ୍ଗଜେବକୁ କୁହାଯାଏ, ମନେ ରଖିବେ। ବହୁତ ସାରା କ୍ୱେଶ୍ଚିନ୍ ଆସେ ଆମର ମୋଗଲ ଏମ୍ପାୟର, ଆମର ଯେଉଁ ଦିଲ୍ଲୀ ସଲତନେଟ୍ର ଆମର କ୍ରୋନୋଲୋଜି ମନେ ରଖିବେ ମୋଗଲର, ଯେଉଁଟାକି ଆମର BHAJSAB, ଯେଉଁଥିରେ ଆମର କିଏ କାହାର ପୁଅ କାହା ପରେ କିଏ ଆସେ ସେଇଭଳିଆ କ୍ରୋନୋଲୋଜି କ୍ୱେଶ୍ଚିନ୍ ପଚାରିଦିଏ, ଯେଉଁଟାକି ଆମର B for Babur, H for Humayun, A for Akbar, J for Jahangir, A for Aurangzeb, S for ଆମର ଶାହାଜାନ, A for Aurangzeb। ଇଏ ହେଲା ଲାଷ୍ଟ, ବାହାଦୁର ଶାହ 2 ହେଲା ଆମର ଲାଷ୍ଟ ରୁଲ, ମନେ ରଖିବେ। ଭାତସା ବି କୁହାଯାଏ BHAJSAB, ଯେଉଁଥିରେ ବାବୁର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହାଜାନ, ଔରଙ୍ଗଜେବ ଆଉ ଆମର ବାହାଦୁର ଶାହ 2, ମନେ ରଖିବେ। ତ ସେ କହିଲା କ୍ୱେଶ୍ଚିନ୍ 46 ଗଲା, ଜିନ୍ଦାପିର ଆମର ଔରଙ୍ଗଜେବକୁ କୁହାଯାଏ। ତା'ର 47, ହୁଇ ସ୍କୁଲ ଅଫ୍ ପେଣ୍ଟିଂ ଡେଭଲପ୍ଡ ଇଣ୍ଡିପେଣ୍ଡେଣ୍ଟ ଡ୍ୟୁରିଂ ମୋଗଲ ପିରିୟଡ୍, କେଉଁଟା ଆମର ଡେଭଲପ୍ କରାଯାଇଥିଲା, ଦ ସ୍କୁଲ ବିଜାପୁର ସ୍କୁଲ, ମନେ ରଖିବେ, ଯେଉଁଟାକି ଆମର ବିଜାପୁରଟା ଏବେ କହିଥିଲି ଆପଣମାନଙ୍କୁ। ତାପରେ କ୍ୱେଶ୍ଚିନ୍ କହିଲା, ହୁଇଚ୍ ବେଦ କଣ୍ଟେନ୍ସ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର କେଉଁ ବେଦ ଇଏ କହୁଛି, ରିଗ୍ ବେଦରେ ଆମର ଗାୟତ୍ରୀ ମନ୍ତ୍ର ଆସୁଛି, ମନେ ରଖିବେ। ତାପରେ ସେ ଗଲା, ହୁ ୱାଜ୍ ଦ ଫାର୍ଷ୍ଟ ୟୁରୋପିଆନ୍ ଟୁ ଟ୍ରାନ୍ସଲେଟ୍ ଭାଗବତ ଗୀତା ଇନ୍ ଟୁ ଇଂଲିଶ, ଭାଗବତ ଗୀତା ଇନ୍ ଟୁ ଇଂଲିଶ, ଇଂଲିଶରେ କିଏ ଟ୍ରାନ୍ସଲେଟ୍ କରିଥିଲେ, ଚାର୍ଲସ ୱିଲକିନ୍ସ କରିଥିଲେ ଆମର ଭାଗବତ ଗୀତାକୁ ଟ୍ରାନ୍ସଲେଟ୍ କରିଥିଲେ। ଯଦି କ୍ୱେଶ୍ଚିନ୍ ଆସେ କି ଭାଗବତ ଗୀତା କିଏ ଲେଖିଥିଲେ, ବ୍ୟାସ ଲେଖିଥିଲେ, ମନେ ରଖିବେ, ବ୍ୟାସ ଲେଖିଥିଲେ। ଏମିତି ରାମାୟଣ ପଚାରିଦିଏ, ରାମାୟଣ ବାଲ୍ମୀକି ଲେଖିଥିଲେ, ମହାଭାରତ ବି ବ୍ୟାସ ଲେଖିଥିଲେ, ଗୀତ ଗୋବିନ୍ଦ ଜୟଦେବ ଲେଖିଥିଲେ, ଏଗୁଡ଼ା ସବୁ ମୁହଁରେ ଇଏ ରଖିବା କଥା, ମନେ ରଖିବା କଥା, ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା। ତ ଏଇଟାକୁ କିଏ ଆମର ଇଂଲିଶକୁ ଟ୍ରାନ୍ସଲେଟ୍ କରିଥିଲେ, ଚାର୍ଲସ ୱିଲକିନ୍ସ ଆମର ଟ୍ରାନ୍ସଲେଟ୍ କରିଥିଲେ। ତାପରେ ସେ କହିଲେ 50 question, ବୁଦ୍ଧ ଗେଭ୍ ହିଜ୍ ଲାଷ୍ଟ ସର୍ମନ୍ କେଉଁଠି, ଆମର ଖୁସିନଗରରେ ଦେଇଥିଲେ, ମନେ ରଖିବେ। ତାପରେ ବାଇ ହୋମ୍ ୱାଜ୍ ଦ ଫାର୍ଷ୍ଟ ଏଷ୍ଟିମେଟ୍ ଅଫ୍ ନ୍ୟାସନାଲ୍ ଇନକମ୍ ଇନ୍ ଇଣ୍ଡିଆ ମେଡ୍, କିଏ ଏଇଟା କରିଥିଲେ ନ୍ୟାସନାଲ୍ ଇନକମ୍ ଫାର୍ଷ୍ଟ ଇଏ ଆମର ଏଷ୍ଟିମେଟ୍ କିଏ ଦେଇଥିଲେ ଫାର୍ଷ୍ଟ, ଆମର ଦାଦାଭାଇ ନାରୋଜି ଦେଇଥିଲେ, ମନେ ରଖିବେ। ତାପରେ କ୍ୱେଶ୍ଚିନ୍ କହିଲା, ହୁ ବିଲ୍ଡ ଚାର୍ମିନାର, ଚାର୍ମିନାର କିଏ ବିଲ୍ କରିଥିଲେ, ଆମର କୁଲି କୁତୁବ ଶାହ ବିଲ୍ କରିଥିଲେ, ମନେ ରଖିବେ, କୁଲି କୁତୁବ ଶାହ 1599 କରିଥିଲେ, 1591 କରିଥିଲେ, ମନେ ରଖିବେ। ତାପରେ ସେ କହିଲା କ୍ୱେଶ୍ଚିନ୍, ଇନ୍ ହୁଇଚ୍ ୟର୍ ୱାଜ୍ ବନ୍ଦେ ମାତାରାମ ଫାର୍ଷ୍ଟ ସଙ୍ଗ୍ ଏଟ୍ ଦ ସେସନ୍ ଅଫ୍ ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସ, ଇଣ୍ଡିଆ ନ୍ୟାସନାଲ୍ କଂଗ୍ରେସର ଆମର କେବେ ଏଇଟା କରିଥିଲା, 1896 କରାହେଇଥିଲା, ଏଇଟା ଆମର କୋଲକାତା ସେସନ୍ ଥିଲା। ଯଦି କ୍ୱେଶ୍ଚିନ୍ ପଚାରେ ବନ୍ଦେ ମାତାରାମ କିଏ କମ୍ପୋଜ୍ କରିଥିଲେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ କମ୍ପୋଜ୍ କରିଥିଲେ, ମନେ ରଖିବେ। ତାପରେ ସେ କହିଲା କ୍ୱେଶ୍ଚିନ୍, ହୁଇଚ୍ ଷ୍ଟେଟ୍ ୱାଜ୍ ଫାର୍ଷ୍ଟ ଆନେକ୍ସଡ୍ ବାଇ ଲର୍ଡ ଡାଲହାଉସି ଅଣ୍ଡର ଦ ଅଣ୍ଡର। ତ କ୍ୱେଶ୍ଚିନ୍ ହେଲା ଆମର ଏଇଟା ଆମର କିଏ ଲର୍ଡ ଡାଲହାଉସି ଅଣ୍ଡର ଦ ଡକ୍ଟ୍ରିନ୍ ଅଫ୍ ଲାପ୍ସରେ କେଉଁ ଇଏ ଏରିଆ ଫସିଥିଲା ଆମର, ତା'ର ଏଇଟା ହେଲା ସତାରା ଥିଲା, ମନେ ରଖିବେ। ତାପରେ ସେ କହିଲା, ହୁଜ୍ ଟର୍ମ ଇଜ୍ ବିବିକା ମକବରା, ବିବିକା ମକବରା ଯଦି କ୍ୱେଶ୍ଚିନ୍ ଆସୁଛି ଆମର, ସେଇଟା ଆମର ଔରଙ୍ଗଜେବଙ୍କ ୱାଇଫ୍ ନାଁରେ ଔରଙ୍ଗଜେବ କରିଥିଲେ, ଯେଉଁଟାକି ଆମର ତାଙ୍କ ୱାଇଫ୍ଙ୍କ ନାଁ ବି ବେଳେବେଳେ ପଚାରେ, ରବିଆ ଦୁରାନୀ ତାଙ୍କର ୱାଇଫ୍ଙ୍କ ନାଁ, ଯେଉଁଟାକି ଆମର ବିବିକା ମକବରା ଅଛି ଆମର ଔରଙ୍ଗାବାଦ ମହାରାଷ୍ଟ୍ରରେ ଅଛି, ମନେ ରଖିବେ। ତାପରେ ସେ କହିଲା, ହୁଇଚ୍ ଅଫ୍ ଦ ବେଦ ୱାଜ୍ ଡିଭାଇଡେଡ୍ ଇନ୍ ଟୁ ହ୍ୱାଇଟ୍ ଆଣ୍ଡ ବ୍ଲାକ୍, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ଟା ଆମର କେଉଁଠି ଯଜୁର୍ବେଦରେ ଅଛି, ମନେ ରଖିବେ। ତାପରେ ଦେଖନ୍ତୁ କିଛି ପଲିଟିର କ୍ୱେଶ୍ଚିନ୍ ଅଛି, ପଲିଟି ସେ କ୍ୱେଶ୍ଚିନ୍ କହିଲା, ଦ ଭାଇସ୍ ପ୍ରେସିଡେଣ୍ଟ କ'ଣ ଆକ୍ଚୁଆଲି, ଭାଇସ୍ ପ୍ରେସିଡେଣ୍ଟ ଆକ୍ଚୁଆଲି ହେଉଛି ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ବାଇ ଡିଫଲ୍ଟ ସିଏ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍, ମନେ ରଖିବେ। ତାପରେ ସେ କହୁଛି, ହ୍ୱାଟ୍ ଦ ମିନିମମ୍ ଏଜ୍ ଟୁ ବିକମ୍ ଭାଇସ୍ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ପାଇଁ ମିନିମମ୍ ଏଜ୍ କେତେ ଦରକାର, ଆମର 35 years ଦରକାର। ତାପରେ ସେ କହିଲା କ୍ୱେଶ୍ଚିନ୍, ହାଉ ଲଙ୍ଗ୍ ଦ ଇଲେକ୍ସନ୍ ଅଫ୍ ମେମ୍ବର ଅଫ୍ ରାଜ୍ୟସଭା, ରାଜ୍ୟସଭାର ଆମର ଟେନିୟର କେତେ, ମେମ୍ବର ଟେନିୟର ହେଲା 6 years, ମନେ ରଖିବେ।
ତାପରେ ସେ କହିଲା ଇଫ୍ ଦ ସ୍ପିକର ଅଫ୍ ଲୋକସଭା ୱାଣ୍ଟସ୍ ଟୁ ରିଜାଇନ୍ ଟୁ ହୋମ୍ ହି ୱିଲ୍ ଆଡ୍ରେସ୍ ହିଜ୍ ରେଜିଗ୍ନେସନ୍ ଆମର କାହାକୁ ଦେବେ ଲୋକସଭାର ସ୍ପିକର ଯଦି ରିଜାଇନ୍ ଦେବାକୁ ଚାହୁଁଛି ସେ ଭାଇସ୍ ପ୍ରେସିଡେଣ୍ଟକୁ ତାଙ୍କ ରେଜିଗ୍ନେସନ୍ ଦେବେ ତାପରେ ସେ କହିଲା ହୁ ଇଜ୍ ଦ ପ୍ରୋଟେକ୍ସନ୍ ଅଫ୍ କଣ୍ଟିଜେନ୍ସି ଫଣ୍ଡ ଇନ୍ ଇଣ୍ଡିଆ କଣ୍ଟିଜେନ୍ସି ଫଣ୍ଡର ମାନେ ଇନଚାର୍ଜ ବି କୁହାଯିବ କି ଏଇଟା ଆମର ପ୍ରେସିଡେଣ୍ଟ ତାଙ୍କର ବିନା ଇଏରେ କିଛି ଖର୍ଚ୍ଚ ବି କରିହେବନି ତାପରେ 16 ନମ୍ବର କ୍ୱେଶ୍ଚନ୍ ହେଲା ହୁ ଆପଏଣ୍ଟସ୍ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଆଟର୍ଣ୍ଣି ଜେନେରାଲକୁ କିଏ ଆପଏଣ୍ଟ କରନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଏଣ୍ଟ କରନ୍ତି ମନେ ରଖିବେ ତାପରେ ସେ କହିଲା ହୁ ହାଜ୍ ବିନ୍ ଅନ୍ ଦ ପୋଷ୍ଟ ଅଫ୍ ଭାଇସ୍ ପ୍ରେସିଡେଣ୍ଟ ଇନ୍ ଇଣ୍ଡିଆ ଟ୍ୱାଇସ୍ କିଏ ଥିଲେ ଭାଇସ୍ ପ୍ରେସିଡେଣ୍ଟ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ମନେ ରଖିବେ ହୁ ଇଜ୍ ଏନ୍ ଇଣ୍ଟିଗ୍ରାଲ ପାର୍ଟ ଅଫ୍ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆମର ଏଇଠି କିଏ ପାର୍ଲିଆମେଣ୍ଟ ହେଲା ଇଣ୍ଟିଗ୍ରାଲ ପାର୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଟିଗ୍ରାଲ ପାର୍ଟ ମନେ ରଖିବେ ତାପରେ ସରି ଟିକେ ଥଣ୍ଡା ହୋଇଯାଇଛି ମାଇଣ୍ଡ କରିବେନି ତାପରେ ସେ କହିଲା ଇନ୍ ଇଣ୍ଡିଆ ଦ କନ୍ସେପ୍ଟ ଅଫ୍ ସିଙ୍ଗିଲ୍ ସିଟିଜେନ୍ସିପ୍ ହାଜ୍ ବିନ୍ ଆଡ଼ପ୍ଟେଡ୍ ଏଇଟା କାର୍ଡ଼ ଅଣା ହେଇଥିଲା ଆମର ଇଂଲଣ୍ଡରୁ ଅଣା ହେଇଥିଲା ମନେ ରଖିବେ ତାପରେ ସେ କ୍ୱେଶ୍ଚିନ୍ କହିଲା ବାଇ ହୁଇଚ୍ ଆମେଣ୍ଡମେଣ୍ଟ ଆର୍ ଦ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଡେଡ୍ ଟୁ କନ୍ଷ୍ଟିଚ୍ୟୁସନ୍ ଏଇଟା କେଉଁ ଆମେଣ୍ଡମେଣ୍ଟରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଡ୍ କରାହେଇଥିଲା ଆମର 42 ଆମେଣ୍ଡମେଣ୍ଟରେ ଏଡ୍ କରାହେଲା ଯେଉଁଟାକୁ ଆମର ମିନି କନ୍ଷ୍ଟିଚ୍ୟୁସନ୍ ବି କୁହାଯାଏ ମନେ ରଖିବେ ତାପରେ ସେ କହିଲା କ୍ୱେଶ୍ଚିନ୍ ହୁଇଚ୍ ପାର୍ଟ ଅଫ୍ ଦ କନ୍ଷ୍ଟିଚ୍ୟୁସନ୍ ଡିଲ୍ସ ୱିଥ୍ ପ୍ରୋଭିଜନ୍ ଅଫ୍ ହୁଇଚ୍ ପାର୍ଟ ଅଫ୍ ଦ କନ୍ଷ୍ଟିଚ୍ୟୁସନ୍ ଡିଲ୍ସ ୱିଥ୍ ଦ ପ୍ରୋଭିଜନ୍ ଅଫ୍ ସିଟିଜେନ୍ସିପ୍ ଏଇଟା ସେକେଣ୍ଡ ପାର୍ଟରେ ଅଛି ଯଦି କ୍ୱେଶ୍ଚିନ୍ ଆସେ ଏମିତି ଆଗରୁ କେତେଟା ଥିଲା ଆମର ଆର୍ଟିକିଲ୍ ଥିଲା ଏବେ କେତେଟା ଅଛି ଆଗରୁ କେଉଁ କେତେଟା ପାର୍ଟ ଥିଲା ଆକ୍ଚୁଆଲି 395 ଆଇ ଥିଙ୍କ 395 ଆମର ଆର୍ଟିକିଲ୍ ଥିଲା ଯେଉଁଟାକି 22 ପାର୍ଟରେ ଡିଭାଇଡ଼ ହେଇଥିଲା ଆଉ ଆମର 8 ସିଡ୍ୟୁଲ୍ ଥିଲା ମନେ ରଖିବେ ଆଉ ଏବେ ଅଛି 470 ଆର୍ଟିକିଲ୍ସ ଅଛି 25 ପାର୍ଟସ୍ରେ ଡିଭାଇଡ଼ ହେଇଛି ସେଇଟା ଆମର 12 ସିଡ୍ୟୁଲ୍ ଅଛି 25 ପାର୍ଟସ୍ ଅଛି ଆଉ 12 ସିଡ୍ୟୁଲ୍ ଅଛି ଏବେ ମନେ ରଖିବେ ତାପରେ ସେ କହୁଛି ଟୁ ହୋମ୍ ଦ ୟୁପିଏସ୍ସି ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ୍ ପ୍ରେଜେଣ୍ଟ ଇଟ୍ସ ରିପୋର୍ଟ ଆମର କାହାକୁ ଦିଅନ୍ତି ସେଇଟା ଆମର ୟୁପିଏସ୍ ପ୍ରେସିଡେଣ୍ଟକୁ ଦିଆହୁଏ ହ୍ୱାଟ୍ ଇଜ୍ ଦ ମାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟେଡ଼୍ ମେମ୍ବର ଇନ୍ ଏ ଷ୍ଟେଟ୍ ଆସେମ୍ବଲି ମାକ୍ସିମମ୍ ନମ୍ବର ହେଲା 500 ଆଉ ମିନିମମ୍ ହେଲା 60 ମନେ ରଖିବେ ତାପରେ ହୁ ଇଜ୍ ବିଲିଭ୍ ଟୁ ବି ଦ କ୍ରିଏଟର୍ ଅଫ୍ କନ୍ଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ କାହାକୁ ଆମକୁ କୁହାଯାଏ ଡକ୍ଟର ବି ଆର୍ ଆମ୍ବେଦକରକୁ କୁହାଯାଏ ମନେ ରଖିବେ ହ୍ୱାଟ୍ ଇଜ୍ ଦ ମିନିମମ୍ ଏଜ୍ ଫର୍ ଇଲେକ୍ସନ୍ ଅର୍ ଆପଏଣ୍ଟମେଣ୍ଟ ଏଜ୍ ଏ ମେମ୍ବର ଅଫ୍ ରାଜ୍ୟସଭା ରାଜ୍ୟସଭାର ମେମ୍ବର ଭାବେ ମିନିମମ୍ ଏଜ୍ କେତେ ଦରକାର 30 ଇୟର୍ସ ଦରକାର ଆଉ ଯେଉଁଟାକି ଆମର ହ୍ୱାଟ୍ ଦ ମିନିମମ୍ ଅଫ୍ ମେମ୍ବର ବିଙ୍ଗ ମେମ୍ବର ମିନିମମ୍ ଏଜ୍ ଅଫ୍ ବିଙ୍ଗ ଦ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଏଇଟା ଆମର ତାର ରାଇଟ୍ ଆନ୍ସର୍ ଯେଉଁ 25 ଇୟର୍ସ ମନେ ରଖିବେ ଅନ୍ ହୁଇଚ୍ ଡେଟ୍ ଇଣ୍ଡିଆ ବିକମ୍ ସୋଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ଏଇଟା କେବେ ହେଇଥିଲା ଆମର 26 ଜାନୁଆରୀ ହେଇଥିଲା ମନେ ରଖିବେ ଯେଉଁଟାକି ଆମର କନ୍ଷ୍ଟିଚ୍ୟୁସନ୍ ବନେଇବାକୁ ଆମର ଲାଗିଯାଇଥିଲା ଟୁ ଇୟର୍ସ ଇଲେଭେନ୍ ମନ୍ଥ ଆମର 18 ଡେଜ୍ ମନେ ରଖିବେ ବହୁତ ବାର ଆସେ ଯେଉଁଟାକି 26 ଜାନୁଆରୀ 1950 ଆମର ଫୁଲି ଏନାକ୍ଟେଡ଼୍ ହେଇଥିଲା କନ୍ଷ୍ଟିଚ୍ୟୁସନ୍ ତାପରେ ସେ କହିଲା କ୍ୱେଶ୍ଚିନ୍ ହାଉ ଟାଇପ୍ ଅଫ୍ ରାଇଟ୍ ଇଜ୍ ରାଇଟ୍ ଟୁ ଇନଫର୍ମେସନ୍ ରାଇଟ୍ ଟୁ ଇନଫର୍ମେସନ୍ଟା ହେଲା ଆମର କେଉଁ ଡେଟ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ସ ମନେ ରଖିବେ ତାପରେ ସେ କହିଲା କ୍ୱେଶ୍ଚିନ୍ ଟୁ ହୋମ୍ ଇଜ୍ ଦ ଚିଫ୍ ମିନିଷ୍ଟର ଅଫ୍ ଷ୍ଟେଟ୍ ରେସ୍ପନ୍ସିବିଲ୍ ରେସ୍ପନ୍ସିବିଲ୍ ଚିଫ୍ ମିନିଷ୍ଟର ଆମର ଏଇଟା ଗଭର୍ଣ୍ଣର ଇଆର ରାଇଟ୍ ଆନ୍ସର୍ ହେଉଛି ଗଭର୍ଣ୍ଣର ମନେ ରଖିବେ ୱିଥ୍ ହୁଇଚ୍ ଆମେଣ୍ଡମେଣ୍ଟ ଆକ୍ଟ ହେଜ୍ ଦ ପଞ୍ଚାୟତରାଜ ରିସିଭ୍ କନ୍ଷ୍ଟିଚ୍ୟୁସନାଲ୍ ଷ୍ଟାଟସ୍ ଏଇଟା କେଉଁ ଆମେଣ୍ଡମେଣ୍ଟରେ ଏଇଟା 73rd ଆମେଣ୍ଡମେଣ୍ଟରେ ଏଇଟା କନ୍ଷ୍ଟିଚ୍ୟୁସନାଲ୍ ଷ୍ଟାଟସ୍ ପାଇଥିଲା ଆମର ପଞ୍ଚାୟତରାଜଟା ତାପରେ ସେ କହିଲା କ୍ୱେଶ୍ଚିନ୍ ବାଇ ହୋମ୍ ୱାଜ୍ ଦ କନ୍ଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ଆଡ଼ପ୍ଟେଡ୍ ଆମର କନ୍ଷ୍ଟିଚୁଏଣ୍ଟ ଆସେମ୍ବଲି ଦ୍ୱାରା ଏଇଟା ଆଡ଼ପ୍ଟ କରାଯାଇଥିଲା ଯେଉଁଟାକି ଆମର କନ୍ଷ୍ଟିଚୁଏଣ୍ଟ ଆସେମ୍ବଲିରୁ ବହୁତ ବାର କ୍ୱେଶ୍ଚିନ୍ ଆସେ ଏଇଟା ଆମର କନ୍ଷ୍ଟିଚୁଏଣ୍ଟ ଆସେମ୍ବଲି ଆମର 1946 ଆଇ ଥିଙ୍କ ଏହାର ଫାଷ୍ଟ ମିଟିଂ ହେଇଥିଲା ଯେଉଁଥିରେ ଆମର ସଚ୍ଚିଦାନନ୍ଦ ସିହ୍ନା ଟେମ୍ପୋରାରୀ ଚେୟାରମ୍ୟାନ୍ ଥିଲେ ଯେଉଁଥିରେ ଆମର ତାପରେ ଇଲେକ୍ସନ୍ ହେଇକି ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ଆମର ଚେୟାରମ୍ୟାନ୍ କରାହେଇଥିଲା ତାପରେ ସେଇଟା ଆମର ଫାଇନାଲି ଆମର 26 ଜାନୁଆରୀ 1950 ଆମର କନ୍ଷ୍ଟିଚୁଏଣ୍ଟ ଫୁଲି ଏନାକ୍ଟେଡ଼୍ ହେଇଥିଲା ମନେ ରଖିବେ ଯେଉଁଟାକି ଆମର ଅଛି କ୍ୱେଶ୍ଚିନ୍ 78 ଇଣ୍ଡିଆନ୍ କନ୍ଷ୍ଟିଚ୍ୟୁସନ୍ କେମ୍ ଇନ୍ ଟୁ ଫୋର୍ସ କେବେ ହେଇଥିଲା 26 ଜାନୁଆରୀ 1950 ହେଇଥିଲା ତାପରେ ସେ କହିଲା ହୁଇଚ୍ ଫାଷ୍ଟ ଓମେନ୍ ଟୁ ବିକମ୍ ଚିଫ୍ ମିନିଷ୍ଟର ଅଫ୍ ଏନି ଷ୍ଟେଟ୍ ଇନ୍ ଇଣ୍ଡିଆ ଏଇଟା ସୁଚେତା କ୍ରିପଲାନି ରାଇଟ୍ ଆନ୍ସର୍ ହେଉଛି ସୁଚେତା କ୍ରିପଲାନି ମନେ ରଖିବେ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ତାପରେ ସେ କହିଲା କ୍ୱେଶ୍ଚିନ୍ ହାଉ ମେନି ଟାଇମ୍ସ ପ୍ରିଏମ୍ବୁଲ୍ ଅଫ୍ କନ୍ଷ୍ଟିଚ୍ୟୁସନ୍ ୱାଜ୍ ଆମେଣ୍ଡେଡ୍ କେତେ ଥର ଏଇଟା ଚେଞ୍ଜ କରାହେଇଛି ଆମେଣ୍ଡ କରାହେଇଛି ଏହାର ରାଇଟ୍ ଆନ୍ସର୍ ହେଉଛି ଆମର ଥରେ ହେଇଛି 1976 ଯେଉଁଟା ଆମର 42 ଆମେଣ୍ଡମେଣ୍ଟ ହେଇଥିଲା 42 ଆମେଣ୍ଡମେଣ୍ଟ ହେଇଥିଲା ସେଇଥିରେ ଏଇଟା କରାହେଇଥିଲା ମନେ ରଖିବେ ତାପରେ ହ୍ୱେନ୍ ଇଜ୍ ଦ ଲୋକପାଲ ବିଲ୍ ପାସ୍ଡ ଇନ୍ ଲୋକସଭା ଆଣ୍ଡ ରାଜ୍ୟସଭା ୱିଥ୍ ମୋର୍ ଷ୍ଟ୍ରିକ୍ଟ ପ୍ରୋଭିଜନ୍ ଆମର 2013 ହେଇଥିଲା ଲୋକପାଲ ବିଲ୍ ପାସ୍ ହେଇଥିଲା ମନେ ରଖିବେ ତାପରେ ସେ କହିଲା ଦ ଇୟର୍ ଅଫ୍ ଦ ସିମଲା ପ୍ୟାକ୍ଟ ବିଟୱିନ୍ ଇଣ୍ଡିଆ ପାକିସ୍ତାନ କେବେ ହେଇଥିଲା ସିମଲା ପ୍ୟାକ୍ଟା 1972 ହେଇଥିଲା ଏଇଟା ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ହେଇଥିଲା ମନେ ରଖିବେ
ତାପରେ ସେ କ୍ୱେଶ୍ଚିନ୍ କହିଛି, ଜିଓଗ୍ରାଫିର କିଛି କ୍ୱେଶ୍ଚିନ୍ ଅଛି, ହୁଇଚ୍ ଷ୍ଟେଟ୍ ଇଜ୍ ନନ୍ ଏଜ୍ ଦ ବ୍ଲାକ୍ ୱାଟର, ବ୍ଲାକ୍ ୱାଟର କଳା ପାଣି କାହା କୁହାଯାଏ, ଆଣ୍ଡାମାନ ନିକୋବର କୁହାଯାଏ, ବ୍ଲାକ୍ ୱାଟର କୁହାଯାଏ। ତାପରେ ସେ କହିଲା କେବୁଲ ନାମ ଯେଉଁ ୱାର୍ଲଡସ୍ର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଆମର ଲୋକେଟେଡ଼୍ କେଉଁଠି ଅଛି, ଏଇଟା ମଣିପୁର ଷ୍ଟେଟ୍ରେ ଅଛି, ମନେ ରଖିବେ। ନ୍ୟାସନାଲ୍ ପାର୍କରୁ ବହୁତ ବାର କ୍ୱେଶ୍ଚିନ୍ ଆସିବି, ଦେଖିବେ ମନେ ରଖିବା ଚେଷ୍ଟା କରିବେ। ଯେମିତି ମଧ୍ୟପ୍ରଦେଶ ଅଛି ପେଞ୍ଚ ନ୍ୟାସନାଲ୍ ପାର୍କ, ଗୁଜୁରାଟରେ ବ୍ଲାକ୍ବକ୍ ନ୍ୟାସନାଲ୍ ପାର୍କ, ଗିର୍ ନ୍ୟାସନାଲ୍ ପାର୍କ ବି ଅଛି, ଆସାମରେ ମାନସ କାଜିରଙ୍ଗା ଏସବୁ ଅଛି, ମନେ ରଖିବେ। ନ୍ୟାସନାଲ୍ ପାର୍କ ବହୁତ ବାର କ୍ୱେଶ୍ଚିନ୍ ଆସେ। ତ କେବୁଲ ନାମ ଯେଉଁଟା କ'ଣ, ଆମର ୱାର୍ଲଡ଼ର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର ଅଛି ମଣିପୁରରେ ଅଛି, ମନେ ରଖିବେ। ମଣିପୁରର କ୍ୟାପିଟାଲ୍ ହେଲା ଇମ୍ଫାଲ, ସିଏମ୍ ଅଛନ୍ତି ଏନ୍ ବୀରେନ୍ଦ୍ର ସିଂ ଅଛନ୍ତି ଆଇ ଥିଙ୍କ, ଆଉ ଆମର ଗଭର୍ଣ୍ଣର ଅଛନ୍ତି ନାଜମା ହେପ୍ଟୁଲା ଅଛନ୍ତି, ମନେ ରଖିବେ। ତାପରେ ସେ ଗଲା ହୁଇଚ୍ ଲାଟିଚ୍ୟୁଡ଼୍ ଡିଭାଇଡ୍ସ ଇଣ୍ଡିଆ ଇଣ୍ଟୁ ଟୁ ପାର୍ଟସ, ଏଇଟା କି ଏଇଟା କେଉଁ ଲାଟିଚ୍ୟୁଡ଼୍ ଡିଭାଇଡ଼୍ କରୁଛି ଆମର, ଏଇଟା ଡିଭାଇଡ଼୍ କରୁଛି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁଟାକି ଆମର 23.5 ଡିଗ୍ରୀ କୁହାଯାଏ, ଟ୍ରପିକ୍ ଅଫ୍ କ୍ୟାନ୍ସର, ମନେ ରଖିବେ। ମେନ୍ଲ୍ୟାଣ୍ଡ ଇଣ୍ଡିଆ ହେଜ୍ କୋଷ୍ଟ ଲାଇନ୍ ଅଫ୍ କେତେ, ମେନ୍ଲ୍ୟାଣ୍ଡ ଇଣ୍ଡିଆ ଆମର କେତେ ଏରିଆ କଭର୍ କରୁଛି, ମେନ୍ଲ୍ୟାଣ୍ଡ ଇଣ୍ଡିଆ ଆମର କଭର୍ କରୁଛି 6100 କିଲୋମିଟର୍ସ। ଆଉ ଯଦି ଟୋଟାଲ ଯଦି ପଚାରିଦିଏ ଟୋଟାଲ କେତେ ଏରିଆ ଅଛି ଆମର କୋଷ୍ଟ ଲାଇନ୍ ଇଣ୍ଡିଆର, ଟୋଟାଲ କୋଷ୍ଟ ଲାଇନ୍ 7516 କିଲୋମିଟର ଅଛି, ଯେଉଁଥିରେକି 7515 ବି ବେଳେବେଳେ ଦେଇଥାଏ, ବଟ୍ ଆମର ମେନ୍ଲ୍ୟାଣ୍ଡ ଯଦି ଆସିଲା କ୍ୱେଶ୍ଚିନ୍, ମେନ୍ଲ୍ୟାଣ୍ଡ ଇଣ୍ଡିଆର କୋଷ୍ଟ ଲାଇନ୍ କେତେ, 6100, ମନେ ରଖିବେ। ତାପରେ ଇନ୍ ଇଣ୍ଡିଆ ରିଭର୍ସ କ୍ୟାନ୍ ବି ଡିଭାଇଡ଼ ଇନ୍ ଟୁ ଟୁ ପାର୍ଟସ, ଯେଉଁଟାକି ଆମର ହିମାଲୟନ ରିଭର୍ କୁହନ୍ତି, ଅଧାର ଉପରକୁ ଯେଉଁଟା କୁହନ୍ତି ଆମର ହିମାଲୟନ ରିଭର୍, ଆଉ ଏଇଟା ଆମର ପେନିସୁଲାର ରିଭର୍, ଏଇଟା ଆମର ଏପଟଟା ଆମର ପେନିସୁଲାର ରିଭର୍ କୁହନ୍ତି, ଏଇଟା ହିମାଲୟନ ରିଭର୍ କୁହନ୍ତି, ମନେ ରଖିବେ। ତାପରେ ସେ ଗଲା ଓଜନ୍ ଲେୟାର ଇଜ୍ ଫାଉଣ୍ଡ ଇନ୍, ଓଜନ୍ ଲେୟାରରୁ ଯଦି କ୍ୱେଶ୍ଚିନ୍ ଆସେ ଆପଣ ଦେଖିବେ, ଓଜନ୍ ଲେୟାରରୁ ଆମର କ୍ୱେଶ୍ଚିନ୍ ଆସେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ରହିଛି, ଯେଉଁଥିରେ ଆମର ଓଜନ୍ ଲେୟାରଟା ଆମର ରହିଛି ଷ୍ଟ୍ରାଟୋସ୍ଫିୟରରେ। ଆଉ ସେମିତି ଯଦି କ୍ୱେଶ୍ଚିନ୍ ଆସିଯାଏ ଯେଉଁଟାକି ଆମର 89 କ୍ୱେଶ୍ଚିନ୍, ଏରୋପ୍ଲେନ୍ଟା ବି ଆମର କେଉଁ ଲେୟାର ଦେଖିବାକୁ ମିଳେ, ଷ୍ଟ୍ରାଟୋସ୍ଫିୟର ଦେଖିବାକୁ ମିଳେ। ଆଉ ଟ୍ରପୋସ୍ଫିୟର ଯେଉଁଟା ଅଛି ଏଇଟା ୱେଦର, ଅଲ୍ ୱେଦର ଫେନୋମେନନ୍ସ, କ୍ଲାଉଡ୍ ଏସବୁ ଆମର ଟ୍ରପୋସ୍ଫିୟରରେ ଦେଖିବାକୁ ମିଳିଥାଏ, ମନେ ରଖିବେ। ଇଣ୍ଡିଆ ଷ୍ଟ୍ରେଚେସ୍ କେତେ ଆମର ରହିଛି, ଇଣ୍ଡିଆ ଆମର ରହିଛି, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆମର, ନର୍ଥରୁ ସାଉଥ କେତେ ତା'ର ଡିଷ୍ଟାନ୍ସ ଯଦି ପଚାରିଲା କ୍ୱେଶ୍ଚିନ୍, 3214 ହେଲା ଆମର ନର୍ଥରୁ ସାଉଥ ଡିଷ୍ଟାନ୍ସ, ଏଇଟା ଯଦି ଆମର ଇଣ୍ଡିଆ ରହୁଛି ମ୍ୟାପ୍ରେ, ଏଇ ଡିଷ୍ଟାନ୍ସ ହେଲା 3214। ଆଉ ଯଦି 3214 ସରି, ଏଇଟା ହେଲା ଆମର ନର୍ଥରୁ ସାଉଥ 3214। ଆଉ ଯଦି ଆମର ଇଷ୍ଟ ଟୁ ୱେଷ୍ଟ ହେଲା 2933, ଯେଉଁଟା ଆମର ଅଛି 2933 ହେଲା ଇଷ୍ଟ ଟୁ ୱେଷ୍ଟ, ଏଇଟା ହେଲା 2933, ଏଇଟା ହେଲା 3214 ଡିଷ୍ଟାନ୍ସ, ମନେ ରଖିବେ। ତାପରେ ସେଗଲା ଟୋଟାଲ ନେବରିଂ କଣ୍ଟ୍ରି ଅଫ୍ ଇଣ୍ଡିଆ କେତେଟା ଅଛନ୍ତି, 9 ଅଛନ୍ତି, ଟୋଟାଲ ନେବରିଂ କଣ୍ଟ୍ରି 9 ଅଛନ୍ତି, ଯେଉଁଟାରେ ଅଛନ୍ତି ଆମର ଆଫଗାନିସ୍ତାନ ଅଛନ୍ତି, ବାଂଲାଦେଶ, ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଚାଇନା, ମାଲଦ୍ୱୀପ, ଆଉ କିଏ ରହିଲେ, ମିଆଁମାର ରହିଲେ, ନେପାଳ, ପାକିସ୍ତାନ, ଆଉ ଗୋଟେ ଶ୍ରୀଲଙ୍କା, ମନେ ରଖିବେ 9 ଆମର ନାଇବରିଂ କଣ୍ଟ୍ରି ରହୁଛନ୍ତି। ତାପରେ ସେ ଗଲା କ୍ୱେଶ୍ଚିନ୍ 8 degree channel ସେପାରେଟ, 8 degree channel ସେପାରେଟ କାହାକୁ କରୁଛି, ମିନିକୋ ଆଇଲ୍ୟାଣ୍ଡ ଇଣ୍ଡିଆ ଯେଉଁଟା ଆମର ଅଛି, ତାଟା ମାଲଦ୍ୱୀପ ସାଙ୍ଗେ ଇଏ କରୁଛନ୍ତି, 8 degree channel ଆମର ମିନିକୋ ଆଇଲ୍ୟାଣ୍ଡ ଆଉ ମାଲଦ୍ୱୀପ୍ସକୁ ସେପାରେଟ୍ କରୁଛି, ମନେ ରଖିବେ। ତାପରେ ସେ ଗଲା ଇନ୍ ବାଂଲାଦେଶ ଗଙ୍ଗା ଇଜ୍ ନୋନ୍ ବାଇ ହୁଇଚ୍ ନେମ୍, ଗଙ୍ଗାକୁ କ'ଣ କୁହାଯାଏ, ଆମର ପଦ୍ମା ବୋଲି କୁହାଯାଏ, ମନେ ରଖିବେ। ତ ଗଙ୍ଗାରୁ ଯଦି କ୍ୱେଶ୍ଚିନ୍ ଆସେ, ଗଙ୍ଗାଟା ହେଲା ଆମର ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଛି, ଯେଉଁଟାକି ଆମର ଭାଗୀରଥୀ ବାହାରିଲା ପରେ ଭାଗୀରଥୀ ନଦୀ ନାଁରେ ଜଣାଯାଏ, ଆଉ ଭାଗୀରଥୀ ଆଉ ଅଳକାନନ୍ଦ ମିଶିଲେ ଆମ ଦେବକୁଳାରେ ସେଇଟା ଗଙ୍ଗା ନାଁରେ ଜଣାଯାଏ, ଯେଉଁଟାକି ଲଙ୍ଗେଷ୍ଟ ରିଭର୍ ଅଫ୍ ଇଣ୍ଡିଆ, ଯେଉଁଟାକି 2510 କିଲୋମିଟର ଗଙ୍ଗାର ଲେଂଥ, ମନେ ରଖିବେ। ତାପରେ ସେ ଗଲା ଦ ଆର୍ଥ ଅଲସୋ କଲ୍ଡ, ଆର୍ଥକୁ କ'ଣ କୁହାଯାଏ, ବ୍ଲୁ ପ୍ଲାନେଟ୍ କୁହାଯାଏ, ମନେ ରଖିବେ। ପ୍ଲାନେଟ୍ରୁ ବହୁତ ସାରା କ୍ୱେଶ୍ଚିନ୍ ଆସେ, ଷ୍ଟଡି ଅଫ୍ ୟୁନିଭର୍ସକୁ କସ୍ମୋଲୋଜି କୁହାଯାଏ, ଯେଉଁଟାକି ଆମର ଆମର ଗାଲାକ୍ସି ନାଁ ହେଉଛି ମିଲ୍କି ୱେ ଗାଲାକ୍ସି, ଯେଉଁଟାକି ଆମର 8 ପ୍ଲାନେଟ୍ ଅଛନ୍ତି, ମର୍କ୍ୟୁରି, ଭେନସ୍, ଆର୍ଥ, ମାର୍ସ, ଜୁପିଟର, ସନ୍, ୟୁରେନ୍, ନେପଚୁନ୍, ମନେ ରଖିବେ। ଫାର୍ଷ୍ଟ ଚାର୍ଟକୁ ଆମର କୁହାଯାଏ ଆମର ସଲିଡ୍ ପ୍ଲାନେଟ୍ କୁହାଯାଏ, ଆଉ ଏଇଟାକୁ ଆମର ଲାଷ୍ଟ ଚାର୍ଟକୁ ଗ୍ୟାସେସ୍ ପ୍ଲାନେଟ୍ ବି କୁହାଯାଏ, ମନେ ରଖିବେ। ଆଉ ଯଦି କ୍ୱେଶ୍ଚିନ୍ ଆସେ ପ୍ଲାନେଟ୍ରୁ କୁହାଯାଏ, ଭେନସ୍ଟା ଆମର ହଟ୍ ଷ୍ଟାର୍, ବ୍ରାଇଟେଷ୍ଟ ଷ୍ଟାର୍ ବି କୁହାଯାଏ ଆମର, ମାର୍ସକୁ ରେଡ୍ ପ୍ଲାନେଟ୍ କୁହାଯାଏ, ଜୁପିଟରଟା ଆମର ଲାର୍ଜେଷ୍ଟ ପ୍ଲାନେଟ୍, ଏସବୁ ଜିନିଷ ମନେ ରଖିବେ। ତାପରେ ସେ ଗଲା କ୍ୱେଶ୍ଚିନ୍ କହିଲା 95, ହାଉ ମେନି ଟାଇପ୍ସ ଅଫ୍ ରକ୍ ଆର୍ ଦେୟାର, ରକ୍ 3 ଅଛି, ଯେଉଁଟାକି ଆମର ଇଗ୍ନେସ୍ ରକ୍, ସେଡ଼ିମେଣ୍ଟ ରକ୍ ଓ ଆମର ମେଟାମର୍ଫିକ୍ ରକ୍। ଇଗ୍ନେସ୍ ରକ୍ଟା ଆମର ଆମର ପ୍ରାଇମେରୀ ରକ୍ କୁହାଯାଏ, ଆଉ ସେଡ଼ିମେଣ୍ଟରିଟାକୁ ଆମର ଡେରାଇଭ୍ ରକ୍ କୁହାଯାଏ, ମେଟାମର୍ଫିଟାକୁ ଆମର, ସେଇଟା କ'ଣ ହୁଏ, ଏକ୍ସଟ୍ରିମ୍ଲି ହାଇ ଟେମ୍ପରେଚର୍ ପ୍ରେସର୍ରେ ଆମର ସେଇଟା କନ୍ଭର୍ଟ ହେଇକି ହେଇଥାଏ। ତ ଦେଖିବେ ଯଦି ଇଗ୍ନେସ୍ ରକ୍ର କ୍ୱେଶ୍ଚିନ୍ ଆସେ, ଆମର କ୍ୱେଶ୍ଚିନ୍ ଆସିଥିଲା ଆଇ ଥିଙ୍କ ଆମର ଯେଉଁ କମାଇନ୍ ଅଟୋରେ କ୍ୱେଶ୍ଚିନ୍ ଆସିଥିଲା, ମୋର ମନେ ପଡ଼ୁଛି, କି କୋଲ୍ଡଟା ଆମର କେଉଁ ଟାଇପ୍ର ରକ୍, କୋଲ୍ଡଟା ହେଲା ସେଡ଼ିମେଣ୍ଟର ରକ୍, ମନେ ରଖିବେ। ତ ଇଗ୍ନେସ୍ ରକ୍,
सेडिमेंट रॉक, मेटामॉर्फिक रॉक तीन प्रकार रोचे। इग्नेस रॉक रो एग्जांपल हला हमरो ग्रेनाइट, हमरो बासाल्ट हला एगुडा इग्नेस रॉक। सेडिमेंट रॉक हला हमरो कोल लाइमस्टोन हला एगुडा, तापरे कोल लाइमस्टोन। आउ हमरो मेटामॉर्फिक रॉक रो एग्जांपल हला क्वार्टजाइट हला, मार्बल हला, एटा हला मेटामॉर्फिक रॉक रो एग्जांपल मन रखिबे। तापरे से गला क्वेश्चन, द ब्राइटेस्ट स्टार आउटसाइड सोलार सिस्टम इज सीरियस, ऑल्सो कॉल्ड ये सीरियस को हमरो ऑल्सो कोन कहा जाए, डॉग स्टार भी कहा जाए, मन रखिबे। से गला द हाइस्ट ग्रेड एंड बेस्ट क्वालिटी ऑफ कोल्डा कौन कौटा हमरो आंथ्रासाइट कहा जाए। कोल रो चारि प्रकार होती, पीट लिग्नाइट बिटुमिनस आंथ्रासाइट रोचे, जोटा कि आगू कही भी आंथ्रासाइटा है आम बेस्ट क्वालिटी कोल, आउ लिग्नाइटा है लोएस्ट क्वालिटी कोल, मन रखिए। तापर द स्टेट हैविंग ए लार्जेस्ट एरिया ऑफ फॉरेस्ट कवर इन इंडिया, एटा कौटा हमारे मध्यप्रदेश में लार्जेस्ट एरिया कवर हो। से गला क्वेश्चन, द ब्रह्मपुत्र सिस्टम राइजेस इन, ब्रह्मपुत्र कौटू बाहरी, एटा तिब्बत रु बाहरी, एटा चेम्यांगडुंग ग्लासीयर रु बाहरी, मन रखिए। जमी आम गंगाटा बाहरी आम गंगोत्री ग्लासीयर रु, जोटा कि भागीरथी नाँ में जना जाए, से नदी बाहर आउ अलकानंद अलग पटू आसिक मिसला देवप्रयाग, जो कन्फ्लुएंस कह जाए देवप्रयाग, से गंगा ओरिजिनेट हो, गंगा आम बाहर गंगोत्री ग्लासीयर रु, कि मिललापर तर गंगा नाँ में जना जाए, जोटा कि लेंथ है 2510 कही। तापर से कहे इन बांग्लादेश ब्रह्मपुत्र इज अल्सो नोन, बांग्लादेश ब्रह्मपुत्र को कौन नाँ जना जाए, जमुना नाँ जना जाए, मन रखिए। स्वेज केनाल आम क्या क्या कनेक्ट कर, मेडिटेरियन सी आउ रेड सी को कनेक्ट कर, मन रखिए। तापर से गला क्वेश्चन, द फेमस लगुन लेक ऑफ इंडिया कौटा आम चिलिका लेक को कह जाए, मन रखिए। तापर से गला द व्हिच इज द लॉन्गेस्ट रिवर इन द वर्ल्ड, लॉन्गेस्ट रिवर टा आम कौटा, लॉन्गेस्ट रिवर है ये आमर नील को कहुए, नील नदी को कहुए, जोटा 6695 किलोमीटर तार लेंथ होजी। आज लार्जेस्ट कही आमाजन हो आंसर, लार्जेस्ट रिवर आमाजन, लॉन्गेस्ट है नील, मन रखिए। तापर से गला व्हिच गैस अवेलेबिलिटी इज मोर इन एटमोसफियर, एटमोसफियर यहाँ नहीं गैस, एटमोसफियर रही है नाइट्रोजन रही है, ऑक्सीजन रही है, आर्गन रही है, कार्बन डाइऑक्साइड रही है, अलग किसी भी मिसिक रही है। तो देखो आम बेसी मात्रा कौटा देखा मिलता है नाइट्रोजन, 78% नाइट्रोजन देखा मिलता है, मन रखिए। तापर से गला कान्हा नेशनल पार्क लोकेटेड इन, कान्हा नेशनल पार्क कौटी अच्छी मध्यप्रदेश, नेशनल पार्क रू भी आगू वीडियो अपलोड होता है, जो मैंने देखी ना देखने तो नेशनल पार्क इंपोर्टेंट नेशनल पार्क आम जो अच्छी देखो मध्यप्रदेश में अच्छी आमर कही पेंच नेशनल पार्क अच्छी, केरल में अच्छी साइलेंट वैली नेशनल पार्क। आउ जब पचारा आम फास्ट नेशनल पार्क के होता, फास्ट नेशनल पार्क 1936 होता आमर से कौन जिम कॉर्बेट नेशनल पार्क, जिम कॉर्बेट नेशनल पार्क, मन रखिए। आज जब क्वेश्चन आस छत्तीसगढ़ में कौन अच्छी नेशनल पार्क, कांगेर वैली नेशनल पार्क अच्छी, कांगेर एमती क्वेश्चन आसो कि यही ऑप्शन देदेव यही नेशनल पार्क कौ स्टेट देखा मिले किंबा देदेव नाटे देदेव ऑप्शन थी कि मध्यप्रदेश ये फॉलोइंग भितर कौटा कौ नेशनल पार्क अच्छी अलग दे थो, सपोज ब्लैक बुक दे मानस दे काजीरंगा दे तो क्वेश्चन देखो आसाम कौटा अच्छी, आसाम जो काजीरंगा नेशनल पार्क हे तो क्वेश्चन देखिए, नेशनल पार्क भी क्वेश्चन आसे, लेक रु भी क्वेश्चन आसे, मन रखिए, कंट्री करेन्सी कैपिटाल रु भी क्वेश्चन आसे, तो से मूवमेंट मानक क्वेश्चन आसे, तापर आमर ये जो युद्ध होता से हिस्ट्री बैटल से गुड़ाक भी आसे क्वेश्चन, एयरपोर्ट रु क्वेश्चन आसे, तापर आमर डांस रु क्वेश्चन आसे, तो मन रखे चेस्टा कर देखिए बहुत क्वेश्चन बुले कि पकाए, तो सब एरिया कवर करके जी एग्जाम देखो, तो एग्जाम आई थिंक बहुत भल जीव। तो स्टूडेंट्स आज ये देखा नेक्स्ट वीडियो रे, जदि वीडियो सीरीज गुड़ा आपको भल लगुच प्लीज लाइक सब्सक्राइब शेयर करिया को मिलेनी, सॉरी तो लाइक सब्सक्राइब शेयर करिया को भूलिबेनि। तो एक्चुअली कौन हुए आप लाइक सब्सक्राइब शेयर करले गोटे मोटिवेशन मिलुच कि भल लगुच गोटे आमको वीडियो बनैया को, तो टीम भी बहुत जोश रे काम कर, तो आम नुआ चैनल तो जदि भल लगुच आपको वीडियो, तो प्लीज लाइक सब्सक्राइब शेयर करिया को भूलिबेनि, देखा हबो नेक्स्ट वीडियो रे, थैंक यू।